ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ଅକ୍ଟୋବର ମାସ 5 ତାରିଖ ଗୁରୁବାର, ଦିଲ୍ଲୀ ଶରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 66 ଅଙ୍କ, ସୌରସ୍ୱ ଆଶ୍ୱିନ ମାସ 18 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ 6ଷ୍ଠୀ ତିଥି, ଦିବା 6 ଘଣ୍ଟା 19 ମିନିଟ ପର୍ଯ୍ୟନ୍ତ, ଏହାପରେ ସପ୍ତମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 5 ଘଣ୍ଟା 40 ମିନିଟ, କନ୍ୟା ଲଗ୍ନ 3 ଦଣ୍ଡ 1 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 5 ଘଣ୍ଟା 27 ମିନିଟ୍, ମୀନ ଲଗ୍ନ 2 ଦଣ୍ଡ 15 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଦିବା 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର ମୃଗଶିରା ନକ୍ଷତ୍ର ରାତ୍ରି 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି ବୈଶ୍ୟବର୍ଣ୍ଣ ଦେବଗଣ, ଦିବା 8 ଘଣ୍ଟା 37 ମିନିଟ୍ ଗତେ ମିଥୁନ ରାଶି ଶୂଦ୍ରବର୍ଣ୍ଣ ଦେବଗଣ, ଏବଂ ରାତ୍ରି 8 ଘଣ୍ଟା 37 ମିନିଟ୍ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ଦିବା 6 ଘଣ୍ଟା 19 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ନିମ୍ବ ଭୋଜନ ନିଷେଧ ଅଟେ, ଦିବା 6 ଘଣ୍ଟା 19 ମିନିଟ୍ ଗତେ ତାଳ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 16 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 40 ମିନିଟ୍ ଗତେ ଅପରାହ୍ନ 3 ଘଣ୍ଟା 16 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 15 ମିନିଟ୍ ଗତେ 9 ଘଣ୍ଟା 27 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 51 ମିନିଟ୍ ଗତେ 3 ଘଣ୍ଟା 3 ମିନିଟ୍ ମଧ୍ୟେ, ଏବଂ ଶେଷ ରାତ୍ରି 3 ଘଣ୍ଟା 52 ମିନିଟ୍ ଗତେ 5 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର ମହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 39 ମିନିଟ୍ ଗତେ ଅପରାହ୍ନ 5 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 28 ମିନିଟ୍ ଗତେ 1 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟରେ। ଆଜି ଦିବା 8 ଘଣ୍ଟା 37 ମିନିଟ୍ ମଧ୍ୟେ ବିଛା ରାଶିର ଘାତଚନ୍ଦ୍ର, ଏହାପରେ କନ୍ୟା ରାଶିର ଘାତଚନ୍ଦ୍ର, ରାତ୍ରି 8 ଘଣ୍ଟା 37 ମିନିଟ୍ ଗତେ କୁମ୍ଭ ରାଶିର ଘାତ ନକ୍ଷତ୍ର, ଦିବା 6 ଘଣ୍ଟା 19 ମିନିଟ୍ ମଧ୍ୟେ ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଓ ତୃତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କର ଅତି ଶୁଭଫଳ ପ୍ରାପ୍ତ ହେବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ଅନାବଶ୍ୟକ ଯନ୍ତ୍ରଣାରୁ ମୁକ୍ତି ମିଳିବ। ବ୍ୟବହାର ଆପଣଙ୍କର ପରିବର୍ତ୍ତନ ହୋଇ ବହୁ ବ୍ୟକ୍ତିଙ୍କର ପ୍ରିୟ ପାତ୍ର ହେବେ। ବନ୍ଧୁମାନଙ୍କ ଠାରୁ ବିଳମ୍ବରେ ହେଉ ପଛେ ଶୁଭ ଖବର ପାଇ ଆନନ୍ଦିତ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭଫଳ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭଫଳ ମିଳିବ ନାହିଁ। ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ଆପଣ ପୂର୍ବରୁ କରିଥିବା କେସ୍ର ତାରିଖ ଘୁଞ୍ଚିପାରେ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ଆଜି ମଧ୍ୟମ ଫଳ ଭୋଗ ହେବ। ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ଗୃହରେ କଳହ ହେବ, ଆଗ ପଛ ଦେଖି କାମ କରନ୍ତୁ, ବିଳମ୍ବରେ ହେଉ ପଛେ ସଫଳତା ମିଳିବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନକରି ଅନ୍ଧବଳି କାର୍ଯ୍ୟ କରିବେ ଓ ନିନ୍ଦା ପାଇବେ। ଏପରି ପରିସ୍ଥିତି ଆସିବ, ଆପଣ ଅଧିକ ବ୍ୟୟ କରିବାକୁ ବାଧ୍ୟ ହେବେ। ତୃତୀୟ ରବି ଗୋଚରରେ ଭ୍ରମଣ କରୁଥିବାରୁ ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭଫଳ ପ୍ରଦାନ କରନ୍ତି, କିନ୍ତୁ ରବି ବାଧାପ୍ରାପ୍ତ ଅଛନ୍ତି। ଚନ୍ଦ୍ର ଆପଣଙ୍କ ସକାଶେ ଏକାଦଶ ସ୍ଥାନରେ ଥିବାରୁ ଶୁଭଫଳ ପ୍ରଦାନ କରିବେ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ବହୁଦିନର ଆଶା ଆଜି ପୂରଣ ହେବ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା କାମ ହାସଲ କରି ପ୍ରଶଂସା ପାଇବେ, ଅତିଥି ସତ୍କାର କରିପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ପରିବର୍ତ୍ତେ ଶୁଭଫଳ ପ୍ରଦାନ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁ କରିପାରୁନଥିଲେ ତାହା କଷ୍ଟରେ ହେଉ ପଛେ କରିପାରିବେ, କିନ୍ତୁ ଆଜି କନ୍ୟା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରି ବସିବେ। ସତର୍କ ରୁହନ୍ତୁ, କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ନବମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଉତ୍ସବରେ ଯୋଗଦାନ କରି ସେଠାରେ ବହୁ ଅର୍ଥ ଦାନ କରିବେ, ପଶ୍ଚାତେ ଅନୁତାପ କରି ମନରେ ଦୁର୍ବଳତା ଆଣିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପ୍ରାପ୍ତ ସମୟରେ ଘାତଚନ୍ଦ୍ର ଅଶୁଭ, ପୂର୍ବାହ୍ନଠାରୁ
ଅଷ୍ଟମ ଚନ୍ଦ୍ର ଅଶୁଭ ଏଣୁ ଆଜି ଦିନଟି ଅତି ଅଶୁଭ ଫଳ ମିଳିବ ମାନସିକତା ଦୁର୍ଘଟଣା ମିଳିପାରେ ଶରୀର ପୀଡ଼ା ମଧ୍ୟ ହେବ ଯାନବାହନ ଦୁର୍ଘଟଣା ହୋଇପାରେ ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ ବ୍ୟବସାୟ କେନ୍ଦ୍ରରେ ଚୋରି ଡକାୟତି ହୋଇପାରେ କର୍ମଚାରୀମାନେ ଅମାନିଆ ହୋଇଯିବେ ରାଶିଚକ୍ରର ନବମ ରାଶି ଧନୁରାଶି ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ରବି ଓ ସପ୍ତମ ସ୍ଥାନରେ ଚନ୍ଦ୍ର ଗୋଚର ଭ୍ରମଣ କରୁଥିବାରୁ ଶୁଭଫଳ ମିଳିବ ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ ହସଖୁସିରେ ରହିବେ ଯେଉଁ କାର୍ଯ୍ୟ କରିବେ ତାହା ସହଜରେ ପୂରଣ କରିପାରିବେ ଆପଣଙ୍କର ଗୁରୁଜନମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ ଆପଣଙ୍କର ନିନ୍ଦୁକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ରାଶିଚକ୍ରର ଦଶମ ରାଶି ମକର ରାଶି ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମର ବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି ଶୁଭଫଳ ପ୍ରଦାନ କରିବେ ଷଷ୍ଠ ଚନ୍ଦ୍ର ଶତ୍ରୁମାନଙ୍କୁ ଦମନ କରି ରଖିବ ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ ପରିବାର ମଧ୍ୟରେ ନିରୋଗୀ ରହି ଆପଣଙ୍କୁ ସହଯୋଗ କରିବେ ସ୍ୱାଦିଷ୍ଟ ଆହାର କରିବେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଅଶୁଭ ଓ ପଞ୍ଚମ ଚନ୍ଦ୍ର ଅଶୁଭ ଅଷ୍ଟମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିବ ଆପଣ ଚିନ୍ତିତ ରହିବେ ଅର୍ଥ ଖର୍ଚ୍ଚ ହେବାର ଆଶା ଅଧିକ ରହିଛି ଆପଣ ହତାଶ ହୋଇପଡ଼ିବେ ଘାତବାର ଥିବାରୁ ଆପଣ କି କର୍ତ୍ତବ୍ୟମୂଢ଼ ହୋଇଯିବେ ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମର ବି ବାଧାପ୍ରାପ୍ତ ଅଛନ୍ତି ଅଶୁଭ ଫଳ ପ୍ରଦାନ କରିବେ ନାହିଁ ଚନ୍ଦ୍ର ଆପଣଙ୍କର ଚତୁର୍ଥରେ ଭ୍ରମଣ କରୁଛନ୍ତି ଆପଣଙ୍କର ଦିନଟି ଅଶୁଭରେ କଟିବ ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି ବହୁ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ ମାନସିକତା ଯୋଗୁଁ ଶରୀର ଅସୁସ୍ଥ ରହିବ ପେଟ ରୋଗ ହୋଇପାରେ